ଗତ 24 ଘଣ୍ଟାରେ ଆମର ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କୋରାପୁଟ ଜିଲ୍ଲାର ଲାମାଟପୁରଠାରେ 77.4 ମିଲିମିଟର ରେକର୍ଡ କରାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ଠାରେ 26.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ଆମର ମାଲକାନଗିରିଠାରେ 39.5 ଡିଗ୍ରୀ ସେଣ୍ଟିଗ୍ରେଡ଼ ରେକର୍ଡ ହୋଇଥିବା ବେଳେ ସୋନପୁରଠାରେ 39.2 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 35.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକଠାରେ 34.4 ଡିଗ୍ରୀ ସେଣ୍ଟିଗ୍ରେଡ଼ ରେକର୍ଡ କରାଯାଇଛି। ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି ଜିଲ୍ଲାରେ ଆଗାମୀ 5 ଦିନ ପାଇଁ ଆମର କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ତେଣୁ ଡେ 1 ରୁ ଡେ 5 ଯାଏଁ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ତଥା ପବନ କିଛି ଜିଲ୍ଲାରେ ରହିବାର ସମ୍ଭାବନା ଥିବାରୁ ଡେ 1 ରୁ ଡେ 5 ପର୍ଯ୍ୟନ୍ତ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 1ରେ ଆମର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଉତ୍ତର ଆଭ୍ୟନ୍ତରୀଣ ତଥା ଦକ୍ଷିଣ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଅନ୍ୟ ସମସ୍ତ ଜିଲ୍ଲାରେ ଆମର ରହୁଛି 1 ରୁ 2 ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ମୁଖ୍ୟତଃ ଭାବରେ ପାଖାପାଖି 17 ଜିଲ୍ଲା ପାଇଁ ଆମର ଡେ 1ରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଆଗାମୀ 24 ଘଣ୍ଟାରେ 17 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ 30 ରୁ 40 କିଲୋମିଟର ରହିବାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ତାପରେ ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଏହି 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ଡେ 2ରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ 30 ରୁ 40 କିଲୋମିଟର ରହିବ। ଅର୍ଥାତ୍ 12 ତାରିଖରେ ଏବଂ 13 ତାରିଖ, 14 ତାରିଖରେ ବିଜୁଳି ଘଡ଼ ସହିତ ବର୍ଷା ରହୁଛି। 15 ତାରିଖରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ 30 ରୁ 40 କିଲୋମିଟର ରହିବାର ସମ୍ଭାବନା ରହୁଛି। ଆଗାମୀ ଯେଉଁ ରହୁଛି 3 ରୁ 4 ଦିନ ଯାଏଁ ସର୍ବୋଚ୍ଚ ଦିନ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ ଏବଂ ଏଇ ଯେଉଁ କାଳବୈଶାଖୀ ପ୍ରଭାବ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟତଃ ଭାବରେ ବର୍ଷାର ସମ୍ଭାବନା ରହୁଛି।